Hi, hello, Radhe Radhe, good morning ସାଙ୍ଗମାନେ। ଆଜି ହେଉଛି ସୁଦଶା ବ୍ରତ। ହେପି ସୁଦଶା ବ୍ରତ ମା, ଭଉଣୀ, ଦିଦି, ଭାଉଜ ସମସ୍ତଙ୍କୁ। ସବୁ ସ୍ତ୍ରୀ ଲୋକଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ। ବହୁତ ଖୁସି ଥିବେ, ସମସ୍ତେ ଖୁସି ଥିବେ। ଏଠି ଚିତା ଝୋଟି ପକେଇକି ପୂଜା ବି କରିଦେଇଛି। ପୂଜା ଲାଷ୍ଟ ସରି ଆସିଲାଣି ଅଲମୋଷ୍ଟ। ଚିତା ସହିତ ମୁରୁଜ, 10 ପ୍ରକାର ମୁରୁଜ ସବୁ ଭଲ ଭାବରେ, ଭଲସେ ତ ପକେଇନି, ଫିର୍ ବି ସେମିତି। ଆଉ ଏକା ହେଲେ ବହୁତ କଷ୍ଟ ହୁଏ କାମ କରିଦେବା। ହେଲ୍ପ କରିଦେବି କେହି ନାହାନ୍ତି, ତ ନିଜେ ନିଜେ ସବୁ କିଛି କରତେ ପଡ଼ିବ। ଆଉ କ'ଣ କରିବା, ଏକା ହେଲେ ତ ସେଇ ଚଳିବ। ଆଉ ଭୋଗ ପିଠା ସବୁ ରେଡ଼ି କରିଦେଇଛି। ବହି ବି ପଢ଼ା ସରିଲାଣି, ପୂଜା ବି ହେଇଗଲାଣି। ଆଉ ବାକି ରହିଲା ଏଠି ମୋ କାହ୍ନା ଗୋଦଲୁ ବସିଛନ୍ତି। ରାତି 3ଟାରେ ଉଠିକି ବାକି କାମ, ଗୋବର ପାଣି ପକା, ଦାଣ୍ଡ ଖରକ, ଘର ଦ୍ୱାର ପୋଛାପୋଛି, ଆଉ ବାକି କାମ ତ ଏମିତି ଚାଲିବ। ବହି ପଢ଼ା ଚାଲିଛି, ସରିନି, ଫାଇନାଲି ସରିଗଲା। ମୁଁ ବି ଟିକେ ମୋ ସକଲ ସୁରତ ଦେଖେଇଦେଲି। ପୂଜା ସରିଗଲେ ଯେଉଁ ଖୁସି, ପୂଜା ନ ହେଇଥିବ ଯେଉଁ ଦୁଃଖ ଲାଗିବ, କେତେବେଳେ କରିବି, କେତେବେଳେ କରିବି, ସମସ୍ତଙ୍କ ମନରେ, ମା କେତେବେଳେ ସାରିବି, କେତେବେଳେ ପୂଜା କରିବି, ଠିକ୍ ଟାଇମ୍ରେ ସରିବ କି ନାହିଁ, ସମସ୍ତଙ୍କର ଗୋଟେ ଥାଏ ମନର ଦ୍ୱନ୍ଦ୍ୱ। ଆଉ ମୋ ମାଆଙ୍କ ପୂଜା କେମିତି ହେଇଛି, ସାଙ୍ଗମାନେ କମେଣ୍ଟ କରିକି କହିବେ, ମାଆଙ୍କ ପୂଜା ଭଲସେ ହେଇଛି କି ନାହିଁ। ଆଉ ମୁଁ ଠିକ୍ସେ ବି ଜାଣିନି, ଯାହା ଯେମିତି ଜାଣିଛି ସେଇ ଅନୁସାରେ କରିଦେଇଛି। ତ କେଉଁଠି ଭୁଲ ଭାଲ ଥିଲେ ଟିକେ କମେଣ୍ଟରେ କହିବେ, ମୁଁ ନେକ୍ସଟ ଟାଇମ୍ ଠିକ୍ରେ କରିବି। ଏଇଠି ତ 10 ପ୍ରକାର ଫୁଲ, 10 ପ୍ରକାର ଫଳ, 10 ପ୍ରକାର, 10ଟା ମଣ୍ଡା, 10ଟା ମଣ୍ଡା ଭିତରେ 10 ପ୍ରକାର ମାନେ ସାମଗ୍ରୀ ପଡ଼ିଥିବା ଦରକାର, ହେଲେ ଯାଇକି ମାଆଙ୍କର ପୂଜା ସମ୍ପୂର୍ଣ୍ଣ। ଫୁଲ ତ ଠିକ୍ଠାକ୍ ସେ ମୁଁ କରିପାରିଲିନି, ବଙ୍କା କୁଜା ଯାହା ବି ହେଲେ ଦେଖାଯାଉନାହିଁ ଠିକ୍ ସେ। ଏମିତି ତରତରିଆର ସକାଳୁ ଉଠି କରିବାଟା ଗୋଟେ କଷ୍ଟ। ରାତିରେ ହେଇଥିଲେ ଟିକେ ଜଲ୍ଦି ହେଇଯାଇଥାନ୍ତା, କିନ୍ତୁ ଯେହେତୁ ସକାଳୁ ଆଉ ଏମିତି କରିଦେଇଛି। ଟାଟା, ବାଏ ବାଏ।